ইন্সপেক্টর বিজয় ଆମ ଘରକୁ ଆସିଥିଲା। ପୁରୁଣା ସମ୍ପର୍କ ନେଇ ଆମ ଘରକୁ ବୁଲିବା। ପୁରୁଣା ସମ୍ପର୍କ ନେଇ ଆମ ଘରକୁ ଆସିଥିବ ନା ନା ସିଏ ତତେ ଆରେଷ୍ଟ କରିବା ପାଇଁ ଆମ ଘରକୁ ଆସିଥିଲା। ତୁ କୁଆଡେ ରାସ୍ତାରେ ଝିଅମାନଙ୍କୁ କମେଣ୍ଟ କରୁଛୁ? ଏସବୁ ମିଛ କଥା ନା। ସେ ଇନ୍ସପେକ୍ଟର ଆପଣଙ୍କ ପାଖରେ ମିଛ କହିଛି ନା ମିଛ? ତୋର ମନେ ରଖିବା ଉଚିତ। ତୋ ଡାକ ଜଣେ ବଡ଼ପତି, ସମାଜରେ ତାର ହାଇ ସୋସାଇଟିର ପ୍ରେଷ୍ଟିଜ ଅଛି। ତୁ ଯଦି ସେସବୁର ଅମର୍ଯ୍ୟାଦା କରୁ ତାହେଲେ ଏ ମଡର୍ଣ୍ଣ ସୋସାଇଟିରେ ମୋର ପ୍ରେଷ୍ଟିଜ ରହିବ ତ? ସାନ ବାବୁ ସାର୍ କଣ କହୁଛନ୍ତି କିଛି ବୁଝିପାରୁଛ ତ? ମାନେ ମୁଁ ଇଡିଏଟ କୋଟିକାର। ବର୍ତ୍ତମାନ ସୋସାଇଟି ଚାହେଁ 7 ଗଡ଼ିଆ ମାଛ ଖାଇବ, ହେଲେ ଦେହରେ କାଦୁଅ ଛିଟା ତୁଣ୍ଡ। ଶୁଣ, ତୁ ତ ଆମ ବେପାର ବିଷୟରେ ସବୁ ଜାଣିଛୁ। ପୋଲିସର ସନ୍ଦେହ ଆସିଲେ ଯଦି ଆମ ଉପରେ ପଡ଼ିଯାଏ ତାହେଲେ ପରିସ୍ଥିତିଟା କଣ ହବ କିଛି ଚିନ୍ତା କରିପାରୁଛୁ ତ? କିନ୍ତୁ ଯାହା କରୁଛୁ ଆଗ ପଛ ଭାବିବ। ଆସୁଛି ବୁଝିଲେ ସାନ ବାବୁ, ବୁଝି ବିଚାରି କାର୍ଯ୍ୟ କଲେ ଭଲେ। ଆସୁଛି ସାନ ବାବୁ, ଟିକେ ଦେଖି ଚାହିଁ କାମ କରିବେ। ଟିକେ ଠିଆରେ ଦେଖି ଚାହିଁ କାମ କରିବେ। ଯାଅ ମହାନ୍ତି ଯାଅ। ତୋର ଯଦି କଥା ନାହିଁ ଝାକା ଓ ଝାକା ଇନ୍ସପେକ୍ଟର ବିଜୟ ମୋତେ କେବେ ଛାଡ଼ିବେ? ଇନ୍ସପେକ୍ଟର ବିଜୟ ମୁଁ ତ କେବେ ବି ଛାଡ଼ିବିନି। ତୁ ମୋ ନାଁରେ ଡାକ ପାଖରେ ଓ ମୋ ନାଁରେ ଯୋଉ ସନ୍ଦେହ ସୃଷ୍ଟି କରିଦେଇଛୁ ମୋ ନାଟ ପାଖରେ, ମୁଁ ବିଚାରଟା କରିବି। ମୁଁ ତ ବିଚାରଟା ନିଶ୍ଚୟ କରିବି। ତା ପୂର୍ବରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଇଏ ସାମୁକା अरे वाह, अरे वाह, ଭାଗ୍ୟରେ ମୋର ଆଜି କି ଭାଗ୍ୟ ରେ। ଶୋଇଥିବା ବାଘରେ ହରିଣୀଟା ଆପେ ଆପେ ଆସି ଧରା। ଶୋଇଥିବା ହରିଣୀ ମୋର ଶୋଇଥିବା ବାଘଟା ମୋରେ ଆଜି ହରିଣୀଟା ଆସି ଆପେ ଆପେ ଧରା ଦଉଛି। ସେଇଟା ହୁଏତ ବାଘର ଅଯୋଗ୍ୟତା। ଶାମୁକା ବର ଜିଲ୍ଲା ମେଘ ବରସେ ନାହିଁ, କି ଭୋକିଲା କୁକୁର କାମରେ ନାହିଁ। ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଫଟୋ ଆଉ ଚିଠି ବାହାଘର ମ୍ୟାରେଜ ତ ବାହାଘର ଭାଙ୍ଗିଯିବା ପାଇଁ ମୁଁ ଦାୟୀ। ତମେ ଦାୟୀ। ଆଉ ଏ ଚିଠି ସବୁ ତମର ବାମ ହାତର ଖେଳ। ଆଉ ଏ ଚିଠି ସବୁ ତମ ବାମ ହାତର ଖେଳ। ନାଟକ କରି କାହିଁକି ମୋ ଜୀବନ ନଷ୍ଟ କରୁଛ? ସେଥିପାଇଁ ଦାୟୀ ହେଉଛୁ ତୁ। ଏଥିପାଇଁ ପରା ତୁ ଦାୟୀ। କଣ କହିଲ? ମୁଁ ଦାୟୀ। ହଁ ତୁ ଦାୟୀ। ଆଲୋ ତୁ ଦାୟୀ। ତୁ ସେଦିନ କଲେଜ କ୍ୟାମ୍ପସ ସେଦିନର କଥା କଣ ମନେ ନାହିଁ? ସେଦିନର ସେଇ କଲେଜ କ୍ୟାମ୍ପସ ଭିତରେ ଏଇ ଗାଲରେ ମୋର ମୋର ଶକ୍ତ ଚାପୁଡ ମାଟି। এইটা হচ্ছে তার ପରିଣାମ। বীরেন, বীরেন, ইয়েস,
Yes. चौधरी टॉकिंग बीरेन चौधरी टॉकिंग বীরেন চৌধুরী টকিং से दिन से अपमान है जाय मा मन সেদিনর সে টকিং ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ଆଉ ତାର ପ୍ରତିଶୋଧ ପାଇଁ ଆଉ ତାର ପ୍ରତିଶୋଧ ପାଇଁ ତୁ ଯେତେବେଳେ ମୋ ଫ୍ଲାଟ ଭିତରକୁ ଆସିଛୁ ତୁ ଯେତେବେଳେ ମୋ ଫ୍ଲାଟ ଭିତରକୁ ଆସିଛୁ ଆଜି ମୁଁ କଣ ତତେ ଛାଡ଼ିଦେବି ଆଲୋ ପଚାରିଲେ ତ ନାହିଁ ଆଜି କଣ ମୁଁ ତତେ ଛାଡ଼ିଦେବି ମତେ ଛାଡି ଦେ ନାଇଁ ନାଇଁ ମତେ ଛାଡ଼ିଦିଅ ମତେ ଛାଡ଼ିଦେବି ଛାଡ଼ିଦେବି ମତେ ଏବେ ଜଳୁଥିବା ନିଆଁଟା ନିଭି ଗଲା ପରେ ଗୋଟେ ନିଶ୍ଚୟ ଆଲୋ ମୋ ଦେହରେ ଜଳୁଥିବ ନିଆଁର ବୋଝଟା ଲିଭିଗଲା ପରେ ମୁଁ ତତେ ନିଶ୍ଚୟ ଛାଡ଼ିଦେବି ହଁ ନାଇଁ ଛାଡ଼ିଦେବି ନାଇଁ ମତେ ଛାଡି ଦିଅ କାମ ଦେଇ ଦେଇ ତ ଘରେ ଯେତେ କାମ ଦେଇ ଦଉ ଦେଖିଆ ସାମରା ତୁ କଣ ଭାବିଛୁ ମୋ ହାତକୁ କାମ ଦେଇ କରିଦେବୁ ନା ସେ ଯାହାଇ କୋ ନାଇଁ ଫ୍ଲାଟ ପଛପଟେ ନିଛାଟିଆ ରାସ୍ତା ତାପରେ ପାହାଡ଼ ଆଉ ତାପରେ ନଦୀ ସାମୁକା ସାମୁକା? ତୁ କଣ ଭାବିଛୁ ମୋ ହାତଟାକୁ କାମ ଦେଇ ଖସିଦେବୁ ତୁ କଣ ଭାବିଛୁ ମୋ ହାତଟାକୁ କାମୁଡ଼ିକି ଚାଲିଯିବୁ ନାଇଁ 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 ତାର ପଛପଟେ ନିଛାଟିଆ ରାସ୍ତା এই ফ্লাট পছপটে নিছাটিয়া ତାପରେ ପାହାଡ଼ তা পছরে পাহাড় ଆଉ ତାପରେ ନଦୀ ଆଉ ତାପରେ ନଦୀ তারপরে নদী ତାପରେ এ সবুকু পার করি তু কোন ভাবিছ মো হাতরু খসি দিব নাই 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 সামুকা বন্ধুয়া শুন ক মানুকা নিশ্চিত পুরি কোয়া ସାମୁକା সামুকা ମୁଁ ଦେଖିବି ସୁରାଜିକା କୁଆଡ଼େ ଯିବୁ ମୁଁ ଦେଖିବି ତୁ କୁଆଡେ ଯିବୁ ତତେ ପାଇଲା ମାତ୍ରେ ମୁଁ ତତେ ପାଇଲା ମାତ୍ରେ ଭଙ୍ଗୁଳା ଦେହଟାକୁ ତୋ ଭଙ୍ଗୁଳା ଦେହଟାକୁ ମନ ଭରି ଉପଭୋଗ କରିବି ମୁଁ ଭଲ ଭାବରେ ଉପଭୋଗ କରିବି ଆଉ ଆଉ ତାପରେ ତତେ ମର୍ଡର କରି ତତେ ମର୍ଡର କରି ମୋ ଡେଢ ଗୋଟାକୁ ପାହାଡ଼ ଓ ଡେଢ ଗୋଟାକୁ ପାହାଡ଼ ସେପଟକୁ ଫିଙ୍ଗି ଦେବି କୁଆଡ଼େ ଗଲା ସେ ହ୍ୟାଲୋ କୁଆଡେ ଚାଲିଗଲୁ ତୁ କୁଆଡେ ଏଇ ତ ପାହାଡ଼ ପାଖକୁ ଯାଇ ଏଇ ପାହାଡ଼କୁ ଯାଇଛି ଦେଖିବା ଦେଖିବା ତୁ ଆଜି କେମିତି ନିଜକୁ ରକ୍ଷା ଆଜି ବାବ ଶିକାର କରିବ କେମିତି ତୁ ଫସିଯିବ ଶିକାର କରୁ ଦୁଟ ଦେଶରେ ପ୍ରସାଦ ମଞ୍ଚା ଲେଖା ହେବା ପରେ ବିରେନ୍ ପ୍ରବେଶ କୁଆଡ଼େ ଗଲା ସେ କାମଟା କୁଆଡେ ଗଲା ସେ ସାମୁକା ମୁଁ ତ କାହିଁ ବୁଝିପାରୁନି ମୁଁ ତ ଖୋଜି ପାଉନି ତାହେଲେ କ'ଣ କୋଉଠି ଲୁଚିଗଲା ସେ କ'ଣ କୋଉଠି ଲୁଚିଗଲା ନା ଯେମିତି ହଉ ତାକୁ ଖୋଜି ବାହାର କରି ଯେମିତି ମୁଁ ତାକୁ ଖୋଜି ବାହାର କରିବି ହଠାତ୍ ସାମୁକା ପାହାଡ଼ ଚଢ଼ୁ ଥିବାର ବିରେନ୍ ପ୍ରବେଶ ଦେଖି ବାପରେ ବାପ ସାମୁକା ତମେ ସବୁ ପାହାଡ଼କୁ ଚଢ଼ି ପାରିବନି ଯାଅନି ପଡ଼ିଯିବ এই বহু সামনে তোর পছপড়ে যা আসা বিটারি নিজে করে দেবে বুঝাই বাবা শিকার